ଆସ ଜାଣିବା କିପରି ଠାକୁର ପୂଜା କରିବେ। ଯଦି ଆପଣ ପ୍ରତିଦିନ ଠାକୁର ପୂଜା କରୁଛନ୍ତି ତେବେ ଏହି ଉପାୟଟି ମନ ଦେଇ ଶୁଣନ୍ତୁ। ଏମିତି ଭୁଲ କଲେ ଘରକୁ ମାଡ଼ି ଆସିବ ମହାବିପଦ। ଆପଣ ଯଦି ଠାକୁର ପୂଜା କରୁଛନ୍ତି ତେବେ ଠାକୁରଙ୍କୁ ଫୁଲରେ ଭଲକି ସଜେଇ ଦିଅନ୍ତୁ। ମାତା ଲକ୍ଷ୍ମୀ ଓ ସବୁ ଦେବାଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଜୟ ମହାଦେବ, ଜୟ ମା ପାର୍ବତୀ। ଆପଣଙ୍କର ମା ଲକ୍ଷ୍ମୀ ଆପଣଙ୍କର ସବୁ ଇଷ୍ଟ ଖଣ୍ଡନ କରି ଆପଣଙ୍କୁ ହନୁମାନ ପରି ଆପଣ ସବୁ କାମ କରିପାରିବେ। ମାତା ତାରିଣୀ ମା ଆପଣଙ୍କର ସବୁ ମଙ୍ଗଳ କରିବେ। ଆପଣ ଠାକୁର ପୂଜା କଲାବେଳେ ସବୁବେଳେ ଠାକୁରଙ୍କ ଉପରେ ମନ ଧ୍ୟାନ ଦେଇ ଓମ୍ ନମ ମହାଦେବାୟ ବାସୁଦେବାୟ ଲକ୍ଷ୍ମୀ ମାତାୟ ନମ ଓମ୍ ଏହି 3 ଥର କହିଦିଅନ୍ତୁ। ଆପଣଙ୍କର